ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଆଜି ମର୍ଣ୍ଣିଂରେ ମୁଁ ବ୍ଲଗ୍ ଆରମ୍ଭ କରିଦଉଛି। ମର୍ଣ୍ଣିଂରେ କିଛି ଖାସ୍ ସେମିତି କରୁନି, ଆଜି ତ ଗୁରୁବାର, ଆଉ କଣ କରିବି, ସବୁଦିନ କଣ କରିବି ତ ଆପଣମାନେ ଜାଣିଥିବେ କଣ ଏବେ ଗୋଟେ ଚାଲିଛି, କଣ ସବୁଦିନ ହବ। ଏବେ ଯାଉଛି ସିମେଇ ଟିକେ କରିନେବି, ରୁଟି କରିସାରିଲିଣି, ରୁଟି ହେଇଯାଇଛି। ଝିଅ ତାକୁ ଝିଅ ତାର ଟିକେ କହିଲା ସିମେଇ ମାମା ଟିକେ କରିଦେ, ମୁଁ ତା ପାଇଁ ସିମେଇ ଟିକେ କରିଦେବି। ସିମେଇ କେତେ ଦିନ ହେଇନଥିଲା, ସିମେଇ ଏମିତି ସ୍କୁଲ ଯାଉଥିଲା ବୋଲି ନର୍ମାଲି ପ୍ରାୟ ସିମେଇ ହଉଥାଏ ଘରେ। ଏବେ ସିମେଇ ମୁଁ କେତେ ଦିନ କରିନଥିଲି, ବୋଧେ ମାସେ ଦେଢ ମାସ ହେଇଯିବ ମୁଁ ସିମେଇ କରିନି, ଆଜି କରିନଉଛି ସିମେଇ ଟିକେ। ଆଉ ପ୍ରେସର କୁକରରେ ସିମେଇ କରିଦେବି, ଶୀଘ୍ର ହେଇଯିବ। କେମିତି ମୁଁ ପ୍ରେସର କୁକରରେ ସିମେଇ କରିଛି ଆପଣମାନଙ୍କ ସହ ସେୟାର କରିଛି, ଆସନ୍ତୁ ମୁଁ କେମିତି କରୁଛି ଆପଣମାନେ ଦେଖିଦେବେ। ଚାଲନ୍ତୁ କରିନବା ସିମେଇ। ପ୍ରେସର କୁକର ବସେଇଦେଲି ଗ୍ୟାସ ଉପରେ, ଦେଖନ୍ତୁ। ତାପରେ ମୁଁ ପ୍ରେସର କୁକର ଗରମ ହେଲା ପରେ ମୁଁ ସେଠି ଘିଅ ନେଇଯାଉଛି, ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେଲେ ବଢ଼ିଆ ବାସ୍ନା ହବ, ସେଥିପାଇଁ ଘିଅ ପକେଇଲା ପରେ ମୁଁ ଏଥିରେ ସିମେଇ ପକେଇ ଦେଉଛି। ସିମେଇ ପକେଇକି ଭଲ ଭାବରେ ଗୋଳେଇ ନେବି, ନହେଲେ ତଳରୁ ଲାଗିଯିବ, ଭଲକି ଗୋଳେଇବା ଦରକାର। ସିମେଇ ପୁରା ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜିବି, ତେଜପତ୍ର ଗୋଟେ ପକେଇଦେବି, ଦେଖନ୍ତୁ ପୁରା ଘିଅରେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ତେଜପତ୍ରକୁ ଛିଡ଼ିକି ପକେଇଦେଲି, ତାପରେ ଚଲେଇ ନେଉଛି। ପୁରା ଲାଲ ହେଲେ ନହେଲେ ସିମେଇଟା ଟେଷ୍ଟ ଲାଗେନି, ଆଉ ପ୍ରେସର କୁକରରେ କଲେ ସିମେଇଟା ବହୁତ ଶୀଘ୍ର ହେଇଯାଏ। ମୁଁ ସେଥିପାଇଁ ପ୍ରେସର କୁକରରେ ସିମେଇ ଶୀଘ୍ର ହେବା ପାଇଁ କରିଦିଏ, ଆଉ ଭଲ ବି ଲାଗେ। ଦେଖନ୍ତୁ ପୁରା ଲାଲ ହେଇଆସିଲା ସିମେଇଟା, ଲାଲ ହେଲା ପରେ ମୁଁ ଗିଲାସରେ ସିମେଇ ନେଇଛି, ସେଥିପାଇଁ ଦୁଇ ଗିଲାସ ପାଣି ଦେଇଦେବି। ଗିଲାସେ ଦେଲି, ଆଉ ଗୋଟେ ଗିଲାସ ପାଣି ଦେବି, ଦେଖନ୍ତୁ। ଦୁଇ ଗିଲାସ ପାଣି ଦେଲା ପରେ ପ୍ରେସର କୁକର ଲିଡ୍କୁ ଲଗେଇକି ଗୋଟେ ସିଟି ଦେଲା ପରେ ମୁଁ କାଢ଼ିବି। ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଇଛି, ଗୋଟେ ସିଟି ଦେବି, ଦେଖନ୍ତୁ ଗୋଟେ ସିଟି ଦେଲା ପରେ ସିମେଇ ହେଇଗଲା। ତାପରେ ମୁଁ ସେଥିରେ କ୍ଷୀର ପକେଇଦେବି, କ୍ଷୀରକୁ ଭଲ ଭାବରେ ଫୁଟେଇକି ରଖିଛି। କ୍ଷୀର ପକେଇଲା ପରେ ଦେଖ ସିମେଇକୁ ଟିକେ ଗୋଳେଇ ନେବି, ତାପରେ ମୁଁ ସେ ଚିନି ଦେଇଦେବି। କ୍ଷୀର ପକେଇଲା ପରେ ଆଉ ଦୁଇ ତିନି ମିନିଟ୍ ଫୁଟେଇ ଦେବି, ହେଇଯିବ ସିମେଇ। ଦେଖନ୍ତୁ ଚିନି ଗୋଟେ କପ୍ ଦେଇଛି, ଏମିତି ସିମେଇ କଲେ ବହୁତ ଟେଷ୍ଟି ବି ଲାଗେ। କାଜୁ ଖିସମିସ୍ ଆପଣ ଚାହିଁଲେ ପକେଇବେ, ମୁଁ ପକଉନି କାହିଁକିନା ମୋ ଝିଅ ବାଛିକି କାଢ଼ିଦିଏ, ସେଥିପାଇଁ ପକାଇନି ସିମେଇରେ କାଜୁ ଖିସମିସ୍। ଗୁଜୁରାତି ଦୁଇଟା ଛେଚିକି ପକେଇ ଦେଇଛି, ଦେଖନ୍ତୁ ସିମେଇ ପୁରା ରେଡି ହେଇଗଲାଣି, ବହୁତ ଶୀଘ୍ର ହେଇଯାଏ। ଆଜି ମର୍ଣ୍ଣିଂରେ ସିମେଇ ବ୍ରେକଫାଷ୍ଟ, ତାପରେ ମୁଁ ଏଠି ଲଞ୍ଚ ମୁଁ ଏଥର ଶୀଘ୍ର କରିଦେଉଛି। ଆଜି ବେସନ ତରକାରୀ କରିବି, ଆଜି ପରିବା ବି ନାହିଁ, ଆଉ ପରିବା ବି କାହାରି ଇଚ୍ଛା ନାହିଁ ଖାଇବା ପାଇଁ, ସେଥିପାଇଁ ବେସନ ତରକାରୀ କରିବି। ସେଥିପାଇଁ ବେସନକୁ ଜନ୍ତିକି ରଖିଦେଲି ଥଣ୍ଡା ହେବା ପାଇଁ। ଏପଟେ ଆସିଗଲି, କ୍ଷୀର ଧୋଇ ନେଉଛି, ହଜବେଣ୍ଡ ଆଣିକି କ୍ଷୀର ଥୋଇ ଦେଇଥିଲେ, ସେଠି କ୍ଷୀରଟା ଧୋଇ ନଥିଲି, କ୍ଷୀର ତ ନ ଧୋଇକି ଫ୍ରିଜ୍ରେ ରଖି ହେବନି, ସେଥିପାଇଁ କ୍ଷୀରକୁ ଆଗେ ଧୋଇ ଦେଉଛି, ଧୋଇକି ରଖିବି। ତାପରେ ଏଠି ସିଝା ବାଦାମ ଅଛି ଟିକେ ଖାଇବି ରୋଷେଇ କଲାବେଳେ। ଏପଟେ ଦେଖନ୍ତୁ ଥଣ୍ଡା ହେବାପରେ ବେସନକୁ କାଟିକି ମୁଁ ଛାଣି ନେଉଛି, କାହିଁକିନା ଆଗରୁ ମୁଁ ସେ ବେସନ ତରକାରୀ ରେସିପି ସେୟାର କରିସାରିଛି, ସେଥିପାଇଁ ଆଉ ଏତେ ସେୟାର କରୁନି। ଆଜି ବେସନ ତରକାରୀ ହେଉଛି ବୋଲି ମୁଁ କିଛି ସେୟାର କରିଦେଉଛି ମୋର ଲଞ୍ଚ ରୁଟିନ୍ଟା। ଦେଖନ୍ତୁ ଏପଟେ ଆଳୁ କାଟିକି ରଖିଛି, ଛାଣି ନେଉଛି ଆଳୁକୁ ବି। ଆଳୁ ଛାଣିଲେ ବେସନ ତରକାରୀ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଆଳୁ ସିଝେଇକି ବି ପକେଇ ପାରିବେ, କିନ୍ତୁ ଛାଣିଲେ ସେ ଅଧିକା ଟିକେ ଭଲ ଲାଗେ। ଦେଖନ୍ତୁ ଆଳୁ ବି ଛାଣିଦେଲି, ତାପରେ ମୁଁ ମସଲା କରିନେଇଛି, ଅଦା ରସୁଣ ପିଆଜ ପେଷ୍ଟ ଟମାଟୋ ଗୋଟେ ପକେଇ ଦେଇଥିଲି, ଗ୍ରାଇଣ୍ଡର କରିନେଇଯାଇଛି। ଏଥିରେ ଚାରି ଚାମଚ ତେଲ ନେଇଯାଉଛି, ସେଇ କରେଇରେ ମୁଁ ଯେଉଁ କରେଇରେ ତେଲ ଛାଣିଥିଲି ସେଇ କରେଇ ନେଇଯାଉଛି। ଚାରି ଚାମଚ ତେଲ ନେଲି, ସେଥିରେ ଚିନି ଟିକେ ପକେଇଦେଲି। ଏଥିରେ ଦେଖନ୍ତୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡର ବି ମୁଁ ଏକାଠି ରଖିଦେଇଛି। ଚିନି ରଙ୍ଗ ହେଲା ଫୁଟିଗଲା ପରେ ଶୁଖା ମସଲା ପକେଇଦେଲି, ତାପରେ ମୁଁ ପିଆଜ ପକେଇ ଦେଇକି ଗୋଳେଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି, ପିଆଜ ପକେଇଲା ମାନେ ମୁଁ ଲୁଣ ସବୁବେଳେ ଦିଏ, କାହିଁକିନା ପିଆଜଟା ଭଲ ଭାବରେ ଭାଜି ହେଇଯିବ, ଶୀଘ୍ର ଭାଜି ହେଇଯିବ ସେଥିପାଇଁ। ତାପରେ ମୁଁ ଏପଟେ ଦେଖନ୍ତୁ ବେସନକୁ ପୁରା ଛାଣିକି ସବୁ ବେସନକୁ ନେଇଯାଇଛି, ପୁରା ପନିର ସାଇଜ୍ରେ କାଟି ନେଇଯାଇଛି। ଦେଖନ୍ତୁ ପିଆଜ ବି ଲାଲ ହେଇଆସିଲାଣି, ଏଥିରେ ମୁଁ ଲଙ୍କା ଗୁଣ୍ଡ ପକେଇଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଦେଲା ପରେ ଅଦା ରସୁଣ ପେଷ୍ଟ ପକେଇଦେଲି, ସବୁ ମସଲା ଦେଇଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡର ସବୁ ଏକାଠି ଦେଇଦେଇଥିଲି। ଥର ଥରକି ଦେବା ଅପେକ୍ଷା ଏମିତି ଦେଇଦେଲେ ଶୀଘ୍ର ହେଇଯିବି ବୋଲି ସେମିତିକୁ ଦେଇ ରହୁଛି ମୁଁ।
आ मु कैमरा धरी धर सॉरी कैमरा कहुची फोन धर धरी सुटिंग करछि से मु एकाठी रखी दौ मत सुविधा होची कैना बा हाथ में धरी डाहा हाथ में रोसे करिया भारी कष्ट आपने भी जापारे देखो कैमेरा के कि सॉरी कैमेरा कहुची फोन केमती हल्लुची देखु मसला कषिगला आलू भी कषिगला आलू तो सीझी जाइए अलरेडी मु तेल छाण ला बेले आउ टे सीझे कषिदी पा दे गरम पा ढाई एपटे मुझे डाली घोरी नौ डाली को बघार देवी सेपटे पा फुटुच्च फुटला पर्यटन मुझे डाली को बघार निए देख एत व्यस्त करुच्ची तेलर ठिपी खोलनी मुझे तेल दौर पड़ू ना से आउ थे खोलिक देली जीरा सुखिला लंका पकईदी जीरा पकेले बढ़िया बास्ना हुए जीरा पकाए फुटुण पकेले झी का पकाए से पकाएनि फुटुण आपर मु प्याज पके कि चल नेली डाली को छुंक देदेवी छुंक देलापर एपटे मु बेसन को पकईदेवि पा फुटला आलु भी सीझीगला होगला मुझे बेसन को पकईनेवि क्या बेसन पकईकि बेस समय फुटे दरकार नहीं अल्प समय फुटेकि काढ़ीदेवि तलकू गैस बंद करदेकि तलकू काढ़ गरम मसला पकईदेवि देखो होगला पूरा तरकारी रेडीगला गोटे मिनिट भी फुटिले हो गए मिनिट दरकार क्या बेसन को बेस समय फुटे दरकार नहीं ना बेसनटा कौन हम कि फिटिजी तर गरम मसला पकईदेली गरम मसला फाइनाल पकईदे होगला मोर तरकारी लंच रेडीगला आज आज किसी पर आइटम है टमाटर पोड़ा हे सालाड हे देखो ये मो झी को बाढ़ झील खाऊ समस्त बाढ़ नहीं आसी खाईदेबू खाईदेला मुझे चली आसली पुणी सांगे सांगे रोसई घर को रोसे घर क्लीन कर गैस को पोछी दौची बासन माजि सारे एवं गैस को पोछी दौर खाली देखो बासन को माजिक भी ओबड़ी देखिए पा निगिड़ापी रख काम सब सरीगला लंच भी कर सारे समस्ते समस्ते खाई सारे मुँह भी खाई कि बासन माजिदे गैस भी पोछीदे आज भी गरम हो प्रबल मुझे कि चुट्टीटा खुली देती कहीं झाड़ भी जाऊँच भिजी जा रोष घर पसला मान तो झाड़ आपने जानते आपण मान सब कौन कह कि कह आज कहीं भिड बेस लंबा हो जाए देखिक बोर हो भिड को एंड करदेवि जी आपण मान को मोर आज सीमे जो प्रेसर कुकर केमती कौन कर देखिकी निश्चय कहे केमी कौन है कमेंट सेक्शन में लिखिक मत जन जे आपमती लगला मोर ए सर्टकट आईडिया कहीं बहुत सर्टकट रे एमती प्रोसेस रे कले सेमती तो नॉर्मली आम समस्ते करमती यही करूँ देखिए बहुत टेस्टी लगे केत सुंदर भी बहलिया हो जाए बहुत बढ़िया लगे आ बेसन तरकारी आगुरु भी आपण सेयार करछि आज मो जेहेतु डेली लाइफ मुझे करछि कौन आज कर गुरुवार रे मुझे आज मान आपण सेयार करदेली से आरंभ रु बेसन केमती जंतिली कौन कली से देखनी खाली मुझे छाणी ठू आरंभ करदे आज आज सब सर्टकट रे सब सारीदे आपण मानक जदि मोर ये सर्टकट भिड को टी भल लगे भिडटी भल लगी तेज लाइक करदे सेयार करदे जो मैंने नुआ देखुं सब्सक्राइब करदे और बेल आइकन को प्रेस करदे तार मोर सब भिडर नोटिफिकेशन आपण मानक प्रथम पहुँची पार रोची जय जगन्नाथ नमस्कार बाय बाय।